ଖରାରେ ସିଝୁଛି ଓଡ଼ିଶା। ଆଜି 15 ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସୋନପୁରରେ ସର୍ବାଧିକ 43.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 43, ଅନୁଗୁଳରେ 42.7, ଝାରସୁଗୁଡ଼ାରେ 42.6 ଓ ସୁନ୍ଦରଗଡ଼ରେ 42.5 ଡିଗ୍ରୀ ରହିଛି। ସେହିପରି ବୌଦ୍ଧରେ ବି 42.5, ସମ୍ବଲପୁରରେ 42.2, ଟିଟିଲାଗଡ଼ରେ ଓ ପାରଳାଖେମୁଣ୍ଡିରେ 41.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଯଦି ଦେଖାଯାଏ ଭବାନୀପାଟଣା, ତାଳଚେର, ହୀରାକୁଦ, କେଉଁଝର ଓ ନୟାଗଡ଼ରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା।